ଜଣଙ୍କୁ ସାର୍ ସାର୍ କି ମୁଖ୍ୟମନ୍ତ୍ରୀଙ୍କ ଯେଉଁ କ୍ୟାବିନେଟ୍ ରହିଛି, ଯେଉଁ କ୍ୟାବିନେଟ୍ ମନ୍ତ୍ରୀମାନେ ରହିଛନ୍ତି, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ ଏବଂ ରବି ନାୟକଙ୍କ କଥା କୁହନ୍ତୁ, ସୂର୍ଯ୍ୟବଂଶୀ ସୁରଜଙ୍କ କଥା କୁହନ୍ତୁ, ନିତ୍ୟାନନ୍ଦ ଗଣଙ୍କ କଥା କୁହନ୍ତୁ, ମୁକେଶ ମହାଲିଙ୍ଗି, ଏଇ ତମାମ ଯେଉଁ ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି ସେମାନଙ୍କୁ ମଧ୍ୟ ଦଳ ପକ୍ଷରୁ ବର୍ତ୍ତମାନ ସମ୍ବର୍ଦ୍ଧନା କରାଯାଉଛି। ଏବଂ ଆମେ କହିପାରିବା ଯେ ମୁଁ ଯେମିତି କହୁଥିଲି, ଏ ସମ୍ବର୍ଦ୍ଧନା ସମାରୋହ ହେଉଛି ବିଜୟ ଉତ୍ସବ, ଏବଂ କେବଳ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ତା ନୁହେଁ, ଯେଉଁ 78 ବିଧାୟକ ଯେତିକି ଆସିଛନ୍ତି, 78 ବିଧାୟକମାନେ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଏବଂ ଦଳ ପକ୍ଷରୁ କାର୍ଯ୍ୟକର୍ତ୍ତା ବା ନେତାମାନେ ସେମାନେ ବିଧାୟକମାନଙ୍କୁ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରୁଛନ୍ତି। ଏବଂ ତା ସହିତ କେବଳ ମଞ୍ଚ ଉପରେ ଯେଉଁ ବିଧାୟକ ସାଂସଦମାନେ ରହିଛନ୍ତି, ଏବଂ ଏହି ସମ୍ବର୍ଦ୍ଧନା ସଭାରେ ଯଦି ଦେଖିବା ଯେ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ଯାଏ ଯେଉଁମାନେ କି ନିର୍ବାଚିତ ପ୍ରତିନିଧିମାନେ ରହିଛନ୍ତି, ଯିଏକି ୱାର୍ଡ଼ ମେମ୍ବର ଠାରୁ ସରପଞ୍ଚଙ୍କ ଠାରୁ ଆରମ୍ଭ କରିକି ବ୍ଲକ ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ଜିଲ୍ଲା ପରିଷଦଙ୍କ କଥା କୁହନ୍ତୁ, ଏବଂ ବିଶେଷ କରିକି ଯେଉଁ ପଞ୍ଚାୟତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ରାଜ୍ୟସ୍ତରର ଯେଉଁ ପ୍ରତିନିଧିମାନେ ବିଜୟ ହୋଇକି ଆସିଛନ୍ତି, ସମସ୍ତେ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଛନ୍ତି। ଏବଂ ତା ସହିତ ଆମେ କହିପାରିବା ଯେ ସମ୍ବର୍ଦ୍ଧନା ସଭା ଏହା ବିଜୟ ଉତ୍ସବ ବୋଲି କହିପାରିବା। ଏବଂ ଏଠୁ ଏହି ମଞ୍ଚରୁ ଯଦି ଦେଖିବା, ଯେମିତି କହୁଥିଲି ଯେ ବିଶେଷ କରିକି ଏହି ମଞ୍ଚରୁ ଗୋଟେ ବାର୍ତ୍ତା ଦିଆଯିବ ଯେ ଯେହେତୁ ବିଜେପି ପ୍ରଥମ ଥର ପାଇଁ ସରକାରକୁ ଆସିଛି ଏବଂ ଶାସକ ଦଳ ରୂପେ ଉଭା ହୋଇଛି, ତେଣୁ ଶାସକ ଦଳ ହିସାବରେ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ଏବଂ ଯେଉଁ ନେତାମାନେ ରହିଛନ୍ତି, ସେମାନେ କେଉଁଭଳି ଭାବେ ତାଙ୍କର ଆଭିମୁଖ୍ୟ ରହିବ, ତାଙ୍କର ଆଚରଣ ଉଚ୍ଚାରଣ କେମିତି ରହିବ, ତାକୁ ନେଇକି ଗୋଟେ ମନ୍ତ୍ର ମଧ୍ୟ ଦିଆହେବ। ଏବଂ ବିଶେଷ କରିକି ଯେହେତୁ ମୁଁ କହୁଥିଲି ଯେ ସରକାରକୁ ଆସିବା ପରେ ଦଳ ଏବଂ ସରକାରକୁ ସମାନ୍ତର ଭାବେ ସମନ୍ୱୟ ରକ୍ଷା କରିକି କେମିତି ଆଗକୁ ବଢ଼ାଯିବ, ବିଶେଷ କରିକି ମୋହନ ସରକାର କେଉଁଭଳି ଢଙ୍ଗରେ କାମ କରିବ ଏବଂ ତା'ର ଆଭିମୁଖ୍ୟ କ'ଣ ରହିବ ଏବଂ କେଉଁ କେଉଁ କଥାକୁ ଗୁରୁତ୍ୱ ଦିଆଯିବ ସରକାରରେ, ଏ ତମାମ ପ୍ରସଙ୍ଗରେ ମଧ୍ୟ ଆଜି ସ୍ପଷ୍ଟ କରିପାରନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ ଯେହେତୁ ଦିଲ୍ଲୀ ଯାଇକି ମଧ୍ୟ ଫେରିଛନ୍ତି ନିଜ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇ, ଦୁଇ ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରଭାତୀ ପଟିରା କେ ବି ସିଂହଦେବ, ସେ ମଧ୍ୟ ଦିଲ୍ଲୀ ଯାଇଥିଲେ, ଯେଉଁଠିକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ, ତା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ ଏବଂ ଅନ୍ୟାନ୍ୟ ଯେଉଁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କେନ୍ଦ୍ର ନେତୃତ୍ୱଙ୍କୁ ମଧ୍ୟ ଭେଟିଥିଲେ। ତ ଓଡ଼ିଶାରେ କେମିତି ବିଜେପି ସରକାର ସରକାର ହେବ ଏବଂ ଆଗକୁ କେମିତି ବଢ଼ିବ ସେ ଉପରେ ନିହାତି ଭାବେ ଆଲୋଚନା ହୋଇପାରେ, ଯେହେତୁ ତା ସହିତ ଯେଉଁ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ମଣ୍ଡଳ ସ୍ତରରୁ ଆରମ୍ଭ କରିକି ରାଜ୍ୟସ୍ତରରେ ମଧ୍ୟ ଉପସ୍ଥିତ ଅଛନ୍ତି, ତ ସରକାର ଏବଂ ଦଳ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ଆଗକୁ କେମିତି ବଢ଼ାଯିବ ସେ ନେଇକି ମଧ୍ୟ ସ୍ପଷ୍ଟ ହୋଇପାରେ ଏବଂ ସରକାରଙ୍କ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇପାରେ। ଏବଂ ବିଶେଷ କରିକି ଯେହେତୁ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସୁଛି ଏବଂ ବିଶେଷ କରିକି ଯେଉଁ 24 ସ୍ଥିର ସରକାର ହଟିଛି, ଓଡ଼ିଶାବାସୀ ଅନେକ କିଛି ଆଶା ରଖିଛନ୍ତି ବିଜେପି ସରକାରଠାରୁ, ଯେଉଁ ଯେଉଁ କଥା ବିଜେପି କହି ଆସିଥିଲା, ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା, ଯଦି ଆମେ ବିଜେପି ସରକାରଙ୍କ ଶପଥ ନେବାର 2 ଭିତରେ ମାତ୍ର ହିଁ କ୍ୟାବିନେଟ୍ ବସିଥିଲା ଏବଂ କ୍ୟାବିନେଟ୍ ବସିବା ପରେ ପରେ କ୍ୟାବିନେଟ୍ରେ ମଧ୍ୟ ଯେଉଁ 4 ନିଷ୍ପତ୍ତି ହୋଇଥିଲା, ସେ 4 ନିଷ୍ପତ୍ତିରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା ଏବଂ ଯେଉଁଭଳି ଢଙ୍ଗରେ ବିଜେପି ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲା, ସମାନ ଢଙ୍ଗରେ ବିଜେପି ସରକାରକୁ ମଧ୍ୟ ଆମେ ଆକ୍ସନ୍ ମୁଡ଼ ଦେଖିଥିଲୁ, କାହିଁକି ନା ସରକାର ହେବାର 24 ଭିତରେ ମଧ୍ୟ 4 ଖୋଲିଥିଲା, ଯାହାକି ନିଜେ ବିଜେପି ପକ୍ଷରୁ ବା କେନ୍ଦ୍ର ନେତୃତ୍ୱ ଆସିକି ଏଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ତ ସମାନ ଢଙ୍ଗରେ ଯଦି ଦେଖିବା ଆଉ ଯାହା ଯାହା ସବୁ ନିର୍ବାଚନ ପ୍ରତିଶ୍ରୁତି ରହିଥିଲା, ଯେମିତି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ସହାୟତା, ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, 17 ମଧ୍ୟ ପ୍ରଧାନମନ୍ତ୍ରୀ ସେ ଯୋଜନାର ଶୁଭାରମ୍ଭ କରିବେ, ସେହି କଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ସବୁ ପ୍ରତିଶ୍ରୁତି ଯାହା ସବୁ ପ୍ରତିଶ୍ରୁତି ଦେଇକି ଆସିଥିଲା ତାକୁ କେମିତି ପୂରଣ କରାଯିବ, ସେ ଦିଗରେ ମଧ୍ୟ ବିଜେପି ସରକାର କାମ କରିବ, ତାହା ନେଇକି ମଧ୍ୟ ଆଜି ଖୁବ ସ୍ପଷ୍ଟ କରିପାରେ। ଏବଂ ତା ସହିତ ଯେଉଁ କଥା କେନ୍ଦ୍ର ନିଜ ପ୍ରଧାନମନ୍ତ୍ରୀ ମୋଦି ଏବଂ ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ 5 ଓଡ଼ିଶାକୁ 1 କରାଯିବ ଏବଂ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ କରାଯିବ, ତ କେମିତି କ'ଣ ରୋଡ଼ମ୍ୟାପ୍ ରହିବ 100 ଯାହାକି ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବେ ୱାର୍କ ଷ୍ଟାଇଲ୍ ଅଛି ବା କାର୍ଯ୍ୟଶୈଳୀ ରହିଛି, ଯେ 100 ଗୋଟେ ରୋଡ଼ମ୍ୟାପ୍ ରହିଛି, 100 ଭିତରେ ଗୋଟେ ଟାର୍ଗେଟ୍ ଫିକ୍ସ କରାଯାଇଛି, ତେଣୁ ସମାନ ଭାବରେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ମହା ସରକାର କେମିତି ଓଡ଼ିଶାକୁ ଆଗକୁ ନେବ ସେଥିପାଇଁ ତାଙ୍କର ମଧ୍ୟ 100 ଗୋଟେ ରୋଡ଼ମ୍ୟାପ୍ ଦିଆଯାଇଛି ଏବଂ ସେହି 100 ରୋଡ଼ମ୍ୟାପ୍ ଭିତରେ ମଧ୍ୟ ଅନେକ କଥା କୁହାଯାଇଛି। ଏବଂ ବିଶେଷ କରି ଯେଉଁ କ୍ୟାବିନେଟ୍ ରହିଛି, ମୋହନ ସରକାର ଯେଉଁ କ୍ୟାବିନେଟ୍ ରହିଛି, ତାଙ୍କର ଯେଉଁ କ୍ୟାବିନେଟ୍ ମନ୍ତ୍ରୀମାନେ ରହିଛନ୍ତି,
ସେମାନଙ୍କୁ ମଧ୍ୟ ଗୋଟେ 100 ଦିନ ଟାର୍ଗେଟ୍ ଦିଆଯାଇଛି। ତେଣୁ ସେ 100 ଦିନ ଟାର୍ଗେଟ୍ 100 ଦିନ ଭିତରେ ବା ସେ 100 ଦିନର ରୋଡ଼ମ୍ୟାପ୍ ଭିତରେ ବିଜେପି କ'ଣ କ'ଣ ରଖିଛି, ମୋହନ ସରକାର କେଉଁ କେଉଁ କଥା ରଖିଛି 100 ଦିନର ରୋଡ଼ମ୍ୟାପ୍ ଭିତରେ, ଏବଂ କାହାକୁ କାହାକୁ ଗୁରୁତ୍ୱ ଦେବ, ତ ସେ ନେଇକି ମଧ୍ୟ ମୋହନ ସରକାର ବା ନିଜ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଉପସ୍ଥିତ ଅଛନ୍ତି, ସେ ନେଇକି ମଧ୍ୟ ସେ ସ୍ପଷ୍ଟ କରିପାରନ୍ତି। ଏବଂ ବର୍ତ୍ତମାନ ମଞ୍ଚରେ ଜୟନାରାୟଣ ମିଶ୍ର ମଧ୍ୟ ବିଧାୟକ ଯିଏକି ପହଞ୍ଚି ବିଧାୟକ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ବର୍ତ୍ତମାନ ଦଳ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ। ତ ନିହାତି ଭାବେ ଆମେ କହିପାରିବା ଯେ ଏହା ଏକ ବିଜେପି ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଛି, ତାହା ସମ୍ବର୍ଦ୍ଧନା ସଭା ସହିତ ଏକ ବିଜୟ ଉତ୍ସବ ବୋଲି କହିପାରିବା, ଯେ ଦଳ ବିଜୟ ସେଲିବ୍ରେସନ ଆଜି ସେଲିବ୍ରେସନ କରୁଛି, ଯେହେତୁ ପ୍ରଥମ ଥର ପାଇଁ ସରକାରକୁ ଆସିଛି। ଗୋଟେ 24 ବର୍ଷର ସରକାରକୁ ବିଜେଡ଼ି ସରକାରକୁ ସେମାନେ ହଟାଇକି ଶାସନକୁ ଆସିଛନ୍ତି, ତେଣୁ ତାକୁ ନିହାତି ଭାବେ ସେଲିବ୍ରେସନ କରୁଛନ୍ତି। ତା ସହିତ ଏଇଠୁ ଗୋଟେ ବାର୍ତ୍ତା ଦିଆଯିବ ଯେ ବିଜୟ ସହିତ